Hello everyone, Namaste. Welcome to my YouTube channel. ଆଜି ଆମେ ପଢ଼ିବା ସମାଜ ବିଜ୍ଞାନ ଓ ଏହାର ସମ୍ପର୍କ, ସୋସିଓଲୋଜି ଆଣ୍ଡ it's relationship. ଏଥିରେ ଆମେ ଏହାର ପରିଚୟ, ଉତ୍ପତ୍ତି ବିଷୟରେ ଜାଣିବା। ସମାଜ ବିଜ୍ଞାନର ପରିଚୟ। କେତେକ ସମାଜ ବିଜ୍ଞାନୀଙ୍କ ମତରେ ସମାଜ ବିଜ୍ଞାନର ସୃଷ୍ଟି ମାନବ ସମାଜ ବା ମନୁଷ୍ୟର ସୃଷ୍ଟି ସହିତ ଜଡ଼ିତ। ମନୁଷ୍ୟର ସୃଷ୍ଟି ଯେପରି ପ୍ରାଚୀନ, ସମାଜ ବିଜ୍ଞାନ ଓ ସମାଜ ଅଧ୍ୟୟନ ମଧ୍ୟ ସେହିପରି ପ୍ରାଚୀନ। ସମାଜ ବିଜ୍ଞାନ ସମାଜର ଏକ ସୁବ୍ୟବସ୍ଥିତ ଏବଂ ବୈଜ୍ଞାନିକ ଅଧ୍ୟୟନ ଅଟେ। ମନୁଷ୍ୟ ଏବଂ ସମାଜ ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ମାନବ ସଭ୍ୟତାର ଆରମ୍ଭରୁ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଭାବେ ପୃଥିବୀ ପୃଷ୍ଠରେ ବାସ କରି ଆସୁଛି। ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ତାର ଜୀବନକୁ ପ୍ରଭାବିତ କରିଆସୁଥିବା ବିଭିନ୍ନ କାରକ ଗୁଡ଼ିକୁ ଅଧ୍ୟୟନ କରିବା ସହିତ ସମାଜକୁ ମଧ୍ୟ ଅଧ୍ୟୟନ କରି ଆସୁଛି। କିନ୍ତୁ ମନୁଷ୍ୟ ତାର ଜୀବନକୁ ଗଭୀର ଭାବେ ପ୍ରଭାବିତ କରୁଥିବା ଭୌତିକ, ଫିଜିକାଲ ଓ ସାମାଜିକ, ସୋସିଆଲ ବିଭାଗକୁ ସ୍ୱତନ୍ତ୍ର ଭାବେ ଅଧ୍ୟୟନ ଓ ବିଶ୍ଳେଷଣ କରିବା ଯୋଗୁଁ ଜ୍ଞାନର ଦୁଇଟି ସ୍ୱତନ୍ତ୍ର ବିଭାଗ, ଯଥା ଭୌତିକ ଓ ପ୍ରାକୃତିକ ବିଜ୍ଞାନ, ଫିଜିକାଲ ଆଣ୍ଡ ନ୍ୟାଚୁରାଲ ସାଇନ୍ସ, ଏବଂ ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସର ସୃଷ୍ଟି ହେଲା। ସମୟକ୍ରମେ ସମାଜକୁ ମନୁଷ୍ୟ କ୍ରମ ବିଶ୍ଳେଷଣ ଫଳରେ ଏହି ସାମାଜିକ ବିଭାଗରୁ ବିଜ୍ଞାନ ବିଭିନ୍ନ ଶାଖାମାନଙ୍କର ଅଭ୍ୟୁଦୟ ହେଲା, ଯଥା ଅର୍ଥଶାସ୍ତ୍ର, ଇକୋନୋମିକ୍ସ, ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସ, ଇତିହାସ, ହିଷ୍ଟ୍ରି, ମନସ୍ତତ୍ଵ, ସାଇକୋଲୋଜି, ନୃତତ୍ଵ ବିଜ୍ଞାନ, ଆନ୍ଥ୍ରୋପୋଲୋଜି ଇତ୍ୟାଦି। ସମାଜ ବିଜ୍ଞାନର ସୃଷ୍ଟି 1839 ଖ୍ରୀଷ୍ଟାବ୍ଦରେ ପ୍ରଖ୍ୟାତ ଫରାସୀ ଦାର୍ଶନିକ ଓ ସମାଜ ବିଜ୍ଞାନୀ ଅଗଷ୍ଟ କମ୍ଟେଙ୍କ ଦ୍ୱାରା ହୋଇଥିଲା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏହା ପୂର୍ବରୁ ସମାଜ ଓ ସାମାଜିକ ଜୀବନର କୌଣସି ସୁବ୍ୟବସ୍ଥିତ ଅଧ୍ୟୟନ କରାଯାଉନଥିଲା। ବାସ୍ତବରେ ସମାଜ ଓ ସାମାଜିକ ବିଜ୍ଞାନର ଇତିହାସ ଏହାର ଜଟିଳତା ଓ ସମସ୍ୟା ସହିତ ମନୁଷ୍ୟର ସୃଷ୍ଟି ଜଡ଼ିତ। ଅତି ପ୍ରାଚୀନ କାଳରେ ସମାଜ ଓ ସାମାଜିକ ବିଜ୍ଞାନର ଅଧ୍ୟୟନ ଅନ୍ୟାନ୍ୟ ବିଷୟଗୁଡ଼ିକ ଯଥା ଇତିହାସ, ଦର୍ଶନ ମାଧ୍ୟମରେ କରାଯାଉଥିଲା। ପ୍ରାଚୀନ ଭାରତରେ ସମାଜ ଓ ସାମାଜିକ ଚିନ୍ତାର ଉତ୍ସ ଭାବେ ପ୍ରାଚୀନ ଧର୍ମଗ୍ରନ୍ଥ ବେଦ, ଉପନିଷଦ ଓ ପୁରାଣ ଆଦିରେ ଦେଖିବାକୁ ମିଳିଥାଏ। ସେହିପରି ପାଶ୍ଚାତ୍ୟ ସମାଜରେ ଗ୍ରୀକ୍ ଦାର୍ଶନିକ ପ୍ଲାଟୋଙ୍କ ଦ ରିପବ୍ଲିକ୍ ଏବଂ ଆରିଷ୍ଟୋଟଲଙ୍କ ଏଥିକ୍ସ ଆଣ୍ଡ ପଲିଟିକ୍ସ, ନୀତିଶାସ୍ତ୍ର ଏବଂ ରାଜନୀତିରେ ସମାଜ ଏବଂ ଆଇନକୁ ବିଶଦ ଭାବେ ବ୍ୟାଖ୍ୟା କରାଯାଇଥିବାର ଦେଖାଯାଇଥିଲା। ସମାଜ ବିଜ୍ଞାନର ଉତ୍ପତ୍ତି ବିଷୟରେ ଆମେ ଜାଣିବା। ସମାଜ ବିଜ୍ଞାନର ଉତ୍ପତ୍ତି ବିଷୟରେ ଅନୁଶୀଳନ କଲେ ଜଣାଯାଏ ଯେ ଏହାର ଏକ ସୁଦୂର ଅତୀତ ଓ ସଂକ୍ଷିପ୍ତ ଇତିହାସ ରହିଛି। ସମାଜ ବିଜ୍ଞାନର ଜନ୍ମ 1839 ମସିହାରେ ହୋଇଥିଲା। ସୁତରାଂ ସମାଜ ବିଜ୍ଞାନର ଇତିହାସ ମାତ୍ର 175 ବର୍ଷର ଇତିହାସ। ଅତଏବ ଏହା ହେଉଛି ସର୍ବକନିଷ୍ଠ ବିଜ୍ଞାନ। ଫରାସୀ ଦାର୍ଶନିକ ଅଗଷ୍ଟ କମ୍ଟେ ସମାଜ ବିଜ୍ଞାନର ଜନକ ଅଟନ୍ତି। ସେ ପ୍ରଥମେ ସମାଜ ବିଜ୍ଞାନ ଶବ୍ଦଟି ସୃଷ୍ଟି କରିଥିଲେ। ମନେ ରହିଲା, ଫରାସୀ ଦାର୍ଶନିକ ଅଗଷ୍ଟ କମ୍ଟେଙ୍କ ଦ୍ୱାରା 1839 ମସିହାରେ ସମାଜ ବିଜ୍ଞାନ ନାମଟି ସୃଷ୍ଟି ହୋଇଥିଲା। ସେ ପ୍ରଥମେ ଏହି ଶବ୍ଦଟି ସୃଷ୍ଟି କରିଥିଲେ। ଆଉ ମଧ୍ୟ ଏହାଙ୍କୁ ଜନକ ବୋଲି କୁହାଯାଏ ସମାଜ ବିଜ୍ଞାନର। ଏହାପରେ ସେ ନୂତନ ବିଜ୍ଞାନର ନାମ ରଖିଥିଲେ ସାମାଜିକ ପଦାର୍ଥ ବିଜ୍ଞାନ। ତାପରେ ସେ କ'ଣ ନୂତନ ବିଜ୍ଞାନର ନାମ କ'ଣ ଦେଇଥିଲେ? ସାମାଜିକ ପଦାର୍ଥ ବିଜ୍ଞାନ, ସୋସିଆଲ ଫିଜିକ୍ସ। ମାତ୍ର ପରବର୍ତ୍ତୀ କାଳରେ ଏହାର ନାମ ପରିବର୍ତ୍ତନ କରି ସମାଜ ବିଜ୍ଞାନ ରଖିଲେ। ପ୍ରଥମେ ସେ ସମାଜ ବିଜ୍ଞାନ ଶବ୍ଦଟି ଦେଇଥିଲେ। ଏହାପରେ ସେ ନୂତନ ବିଜ୍ଞାନ ନାମ ଦେଇଥିଲେ ଯେ ସାମାଜିକ ପଦାର୍ଥ ବିଜ୍ଞାନ। କିନ୍ତୁ ପରବର୍ତ୍ତୀ କାଳରେ ଏହାର ନାମ ପରିବର୍ତ୍ତନ କରିଥିଲେ, ରଖିଲେ ସମାଜ ବିଜ୍ଞାନ। ମାତ୍ର 175 ବର୍ଷ ହେଲା ସମାଜ ବିଜ୍ଞାନ ଜନ୍ମ ହୋଇଥିଲେ ମଧ୍ୟ ସମାଜ ସମ୍ପର୍କୀୟ ଧାରଣା ବହୁ ପୁରୁଣା। ମଣିଷ ଯେଉଁଦିନଠାରୁ ସମ୍ପୂର୍ଣ୍ଣ ଜୀବନଯାପନ କରି ଶିଖିଲା, ସେହି ଦିନଠାରୁ ସମାଜ ବିଜ୍ଞାନରେ ଚିନ୍ତା କରିବାକୁ ଲାଗିଲା। ସମାଜରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟାର ସମାଧାନ ସୂତ୍ର ବାହାର କରିବା ପାଇଁ ଉଦ୍ୟମ କରିବାକୁ ଲାଗିଲା। ପରିବ୍ରାଜକ, ବଣିକ, ସାଧୁ, ସନ୍ଥ, କବି, ସାହିତ୍ୟିକ, ଦାର୍ଶନିକ, ଭାବୁକଗଣ ସମାଜର ବିଭିନ୍ନ ଦିଗ ଉପରେ ଆପଣାର ଚିନ୍ତା ବ୍ୟକ୍ତ କଲେ। ଅବଶ୍ୟ ଏ ସମସ୍ତ ଚିନ୍ତା ବିଧିବଦ୍ଧ ନଥିଲା, ତଥାପି ସମାଜ ବିଜ୍ଞାନର ବିକାଶ ଦିଗରେ ଏହା ଅବଦାନ କିଛି କମ୍ ନୁହେଁ। 1300ରୁ 1600 ଖ୍ରୀଷ୍ଟାବ୍ଦ ମଧ୍ୟରେ ସମାଜ ବିଜ୍ଞାନ ସମ୍ପର୍କୀୟ ଧାରଣାର ଅଙ୍କୁରୋଦ୍ଗମ ହୋଇଥିଲା। ଏହି ସମୟ ମଧ୍ୟରେ ମ୍ୟାକିଆଭେଲିଙ୍କ ପ୍ରସିଦ୍ଧ ପୁସ୍ତକ ଦ ପ୍ରିନ୍ସର ପ୍ରକାଶନ ହୋଇଥିଲା। ଏହା ଥିଲା ରାଜନୈତିକ ନେତାମାନଙ୍କ ସମ୍ପର୍କରେ ସଂକ୍ଷିପ୍ତ ସମାଜ ବିଜ୍ଞାନୀୟ ଅଧ୍ୟୟନ। ସେହିପରି ଆରବର ଖଲିଫା ଇବ୍ନ ଖାଲଦୁନଙ୍କ ଆରବ ସମାଜ ଉପରେ ଲିଖିତ ପାଣ୍ଡିତ୍ୟପୂର୍ଣ୍ଣ ପୁସ୍ତକ ସମାଜ ବିଜ୍ଞାନର ଇତିହାସରେ ଏକ ମାଇଲଖୁଣ୍ଟ ବୋଲି କୁହାଯାଇପାରେ। ଦେନ୍ ଆମେ ଜାଣିବା ବୌଦ୍ଧିକ ପୂର୍ବ ଇତିହାସ। ସମାଜ ବିଜ୍ଞାନୀ ଗିନ୍ସବର୍ଗଙ୍କ ମତରେ ସମାଜ ବିଜ୍ଞାନର ଉତ୍ପତ୍ତି ପାଇଁ ଚାରୋଟି ବୌଦ୍ଧିକ ପରିବେଶ ଦାୟୀ। ସେଗୁଡ଼ିକ ହେଲା ରାଜନୈତିକ ଦର୍ଶନ, ପଲିଟିକାଲ ଫିଲୋସଫି, ଦର୍ଶନ ଇତିହାସ, ଫିଲୋସଫି ଅଫ୍ ହିଷ୍ଟ୍ରି, ବିବର୍ତ୍ତନ ତତ୍ତ୍ୱ, ଇଭଲ୍ୟୁସନାରୀ ଥିଓରି ଏବଂ ସାମାଜିକ ସର୍ବେକ୍ଷଣ, ସୋସିଆଲ ସର୍ଭେ।